ड्यूटी जाएनी आज नाइट शिफ्ट ଏବେ ଆଳୁ ଆଣିଲି ଯେ ସେଠି କଞ୍ଚା ଆଳୁ ଯାହା ଦେଇଦେଲା ସେଟା ମୋର ପାକେଲା ଆଳୁ ଯାଉଥିଲେ କଞ୍ଚା ଆଳୁ ଯାହା ଦେଇଦେଲା ତମର କି ଆଳୁ ଯାହା କେତେ କେଜି ଆଣିଛ କେତେ ନେଲା तारारे लेखी କେଜି 30 ସେ ଯୋଉ ଓଡ଼ିଆ ଦୋକାନର ପଡ଼ିଥିଲା 20 ଟଙ୍କା ନାହିଁ ତମେ 30 ଟଙ୍କା କହୁଛ ଆମର ପାକେଲା ଆଳୁ ପାଚିଲା ଆଳୁ ଯା ଆମର କଞ୍ଚା ଦେଇ ଦେଇଛି ଲାଗି କାଇଁ 2-4ଟା ଦିଅନ୍ତି जन्हरे लेखी ना ମୁଁ 4ଟା ନେଇ ଆଉଛି ହେଲା ଆଉ ହଠାৎ କଣ ଦଉଛି ମୁଁ ଆମର କଞ୍ଚା ଆଳୁ ନହେଲେ ପାଚିଲା ଆଳୁ ଆଣିଛି ନା ଦେଇଦେଲା ସାରା ମାନେ ଦେଖିଥିଲେ ପରାନ୍ତାରେ ଯାଇକି 3 କିଲୋ ଆଳୁ ଆଣିଥିଲା ରାତି ସାଥିରେ କହୁଥିଲା କଣ ପାଚିଲା ଆଳୁ ଆଣିଛି ସାରା କଣ ଭଲ ଭଲ ଆଳୁ ଆଣିଥିଲା ମତେ ଆଜିକା କହୁଛି କଞ୍ଚା ଆଳୁ ଆଣିଛି ହେଲା ଭଲ ଭଲ ଆଳୁ କଣ ଆସିକିରି ମତେ କହିଲା କି ଭୋକା ବନେଇଦେଲା କହିଲା ମୁଁ କେଉଁ କଞ୍ଚା ଆଳୁ ଆଣିଛି ବୋଲି ହଉ ରେ ଶଳା ଆଉ ଆଇଲେ ନେକ୍ସଟ ଟାଇମ୍ ତତେ ଗୋଟେ ପାନେ ଦେବି ହେ ଶଳା